ତୁମ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ପୂର୍ବ ଭିଡ଼ିଓରେ ଆମେ ମୌଳିକ ଏ ଏ ଏ ତଥା ଏ କ୍ରାଇଟେରିଆ ବିଷୟରେ ଜାଣିଲେ ଏହି ଭିଡ଼ିଓରେ ଏହା ଉପରେ ଆଧାରିତ ଆଉ ଏକ ମନଛୁଆଁ ଉଦାହରଣ ଦେଖିବା ଚିତ୍ରରେ ତ୍ରିଭୁଜ ଏଫ୍ଇସି ଏବଂ ଜି ଡିବି ସର୍ବସମ ତଥା କୋଣ ଗୋଟିଏ କିମ୍ବା ଦୁଇଟି ସମାନ ଅଟେ ପ୍ରମାଣକର ଯେ ତ୍ରିଭୁଜ ଏ ଡିଇ ଏବଂ ଏ ବିସି ସଦୃଶ ତ୍ରିଭୁଜ ପ୍ରଶ୍ନରୁ ଆମେ ଜାଣିଲେ ଯେ ତ୍ରିଭୁଜ ଏଫ୍ଇସି ଏବଂ ଜି ଡିବି ସର୍ବସମ ତଥା ଗୋଟିଏ କିମ୍ବା ଦୁଇଟି କୋଣ ପରସ୍ପର ସମାନ କାରଣ ତ୍ରିଭୁଜ ଏଫ୍ଇସି ଏବଂ ଜି ଡି ବି ସର୍ବସମ ଅଟନ୍ତି ଆମେ ଜାଣିଛେ ଯେ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ପରସ୍ପର ସମାନ ହୋଇଥାନ୍ତି যাদ্বারা আমি সমীকরণ এক পাই থা এবার যদি আমি ত্রিভুজ এ ডি দেখিবা তে আমি জানিবা যে কোণ এক দুই সমান অটন্তি। তোমার মনে থাকি ত্রিভুজর দুই সমান সামানো বিপরীত বাহু পরস্পর সমান হই থাকে অতএব বাহ এ ডি এবং এ ই পরস্পর স্মান হেবে ସମୀକରଣ ଏକେ ଏବଂ ଦୁଇର ଯଦି ଅନୁପାତ ବାହାର କରିବା ତେବେ ଆମକୁ ସମୀକରଣ ତିନି ମିଳିଯିବ ସମୀକରଣ ତିନିରୁ ଆମେ ଜାଣିଲୁ ଯେ ରେଖା ଡି ଇ ତ୍ରିଭୁଜ ଏ ବି ସିର ବାହୁଗୁଡ଼ିକ ଏ ବି ଏବଂ ଏ ସିକୁ ସମାନ ଅନୁପାତରେ ଭାଗ କରୁଛି ଏଥିରୁ ତୁମେ କ'ଣ କହିପାରିବ ଅତଏବ ମୌଳିକ ସମାନୁପାତିକତା ଉପପାଧ୍ୟର ବିପରୀତ ଅନୁସାରେ ଆମେ କହିପାରିବା ଯେ ଡିଇ ଏବଂ ବି ସି ସମାନଖା ଅଟନ୍ତି ଯେଉଁଥିରେ କୋଣ ଏକେ ଏବଂ କୋଣ ତିନିର ତଥା କୋଣ ଦୁଇ କୋଣ ଚାରି ସହ ସମାନ ହୋଇଥାଏ କହିପାରିବ କ'ଣ ପାଇଁ କାହିଁକିନା ସମାନର ରେଖାଗୁଡ଼ିକର ଅନୁରୂପକୋଣ ସମାନ ହୋଇଥାନ୍ତି ଯେଉଁଥିରେ ତ୍ରିଭୁଜ ଏ ଡିଇ ଏବଂ ତ୍ରିଭୁଜ ଏ ବିସି ଅନୁରୂପକୋଣ এক এবং তিন তথা দুই এবং চারি পরস্পর সান হয়ে থাকে অতএব এএ ক্রাইটেয়্রিভুজ এ ডি এবং ত্রিভুজ এব সদৃশ হচ্ছে প্রমাণ করা এই ভিডিওরে আমি দেখলে যে কিপর দুইটি ত্রিভুজ বেসিক প্রফিটি থিওরম বা এ এএ ক্রাইটে দ্বারা সদৃশ্য বলে প্রমাণ করবে তুমি এ এ ক্রাইটেরিযাকো ভলা ভাবে বুঝে জাই থিবো।